পারবে জিতু পারিবেনি আরে তবে গল্প শুনতে জানপড়ছো তো আরে মৌকুদের সর্বহারা মଣିଷ ତମ ଘରେ ଆଶ୍ରୟରେ ବଞ୍ଚିଛି ଆଉ ତମକୁ ଭଲ ପାଏ ଆଉ ତମକୁ ଭଲ ପାଏ ତମ ବାପା ମାଙ୍କ ବିଶ୍ୱାସ ମୁଁ କେବେ ଭାଗି ପାରିବି ଭୂମିକା ଭାଗି ପାରିବିନି ତମେ ଜାଣିଛ କି ନା ଜାଣିନା କିନ୍ତୁ ମୁଁ ତୁମକୁ ମୋ ମନ ଜୀବନ ଦେଇ ଭଲ ପାଉଛି ଜିତୁ ଆଉ ତମକୁ ଛାଡ଼ି ମୁଁ ବଞ୍ଚି ପାରିବି କେମିତି ଏଇଠି ତମ ପାଗଳରେ ଭୂମିକା ପାଗଳରେ ଆରେ ଭଲ ପାଲା ପିଲା ଛଡ଼ା ନୁହେଁ ତମେ କିଏ ମୁଁ କିଏ ତମେ ତ ଭଲ ଭାବେ ଜାଣିଛ ଆଉ ସବୁ କହିବାର ମାନେ କଣ ଭୂମିକା ମାନେ କଣ ଜାଣିଛ ଜିତୁ ମୁଁ ଗୋଟିଏ ଶିଳ୍ପପତିର ଝିଅ ଆଉ ତମେ ଖାନାଦାର ନଥିବା ଅସହାୟ ମଣିଷ କିନ୍ତୁ ଭଲ ପାଇଛନ୍ତି ମନ କଲା ପରେ ମନ ଯେ ଫେରେଇ ଆଣିବେ ନା ଏ କଥା କଣ ତମେ ଜାଣିନ ଜାଣିଛି ସବୁ ଜାଣିଛି ଆରେ ଏଇ ବୟସରେ ସବୁ ସମାନ ପକାଇ ଦେଖିଲେ ଏମିତି ଭଲ ପାଇବା ଆରେ ଏଇଟା ଆଜିକାଲି କିଛି ବଡ଼ କଥା ନୁହେଁ ତମେ ମୋ କଥାକୁ ଖେଳାଳି ମାନେ ଭାବିଥାଏ ବା କିନ୍ତୁ ମୁଁ ତମକୁ ଭଲ ପାଏ ଜିତୁ କେବଳ ଭଲ ପାଏ ଭୂମିକା ତମେ ନିବେଦନ କରି ସିଧା ଘରକୁ ଯାଅ ଆରେ ମୁଁ ତୁମକୁ ହାତ ଯୋଡୁଛି
ଛବିଲ ଭାଇ ଏତେ କହିଲି କିନ୍ତୁ ମୋ କଥାକୁ ଜମା ଶୁଣିଲାନି। ସେ କଣ ଭାବିଛି ମୁଁ ତାକୁ ଛାଡ଼ିଦେବି? ନା, ସେ ମୋ ବ୍ୟବହାର କେମିତି ଫସିବନି ମୁଁ ଦେଖିନେବି। Halo.